My name is Shabana Azmi, and I wish Metro TV Bureau all the best. ଆସୁଛି ପାର୍ବଣ ଋତୁ ଆଉ ମାତ୍ର କେଇଟା ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ଦୁର୍ଗତି ନାସିନୀ ମା ଦୁର୍ଗା। ମାଙ୍କ ଉତ୍ସବ ପାଇଁ ଏଠାରେ ଥିବା ବିଭିନ୍ନ ପୂଜା କମିଟିଗୁଡ଼ିକ ତରଫରୁ ଚଳଚଞ୍ଚଳ ହେବା ସଙ୍ଗେ ସଙ୍ଗେ ବିଶେଷ ତତ୍ପରତା ପ୍ରକାଶ ପାଇଛି। ରାଜଧାନୀ ଦିଲ୍ଲୀ ଉପକଣ୍ଠବର୍ତ୍ତୀ ସହର ଗୁଡ଼ୁଗାଁ ସେକ୍ଟର 4 ମାଙ୍କ ପୂଜା ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖାଦେଇଛି। କଳିଙ୍ଗ କଲଚୁରାଲ ୱେଲଫେୟାର ଆସୋସିଏସନ ଦ୍ୱାରା ଏଠାରେ ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ପୂଜା ନବମ ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ଦୃଷ୍ଟିରୁ ଏହାକୁ ଆକର୍ଷଣୀୟ କରିବା ସହ କେତେକ ନୂତନ କାର୍ଯ୍ୟକ୍ରମ ହାତକୁ ନେଇଥିବା ଜଣାପଡ଼ିଛି। ବଡ଼ଚଣା ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇଜଣ ସାମ୍ବାଦିକ ଗୁରୁତର ହୋଇଥିଲେ। ସେମାନେ ହେଲେ ଯାଜପୁରର ସାମ୍ବାଦିକ ଉତ୍କଳ ଜେନା ଓ ଦଶରଥପୁରର ମହେଶ୍ୱର ଜେନା। ଏହି ଦୁଇଜଣ ବାଇକ୍ରେ ଯାଉଥିବା ବେଳେ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇ ଦିଆଯାଇଥିଲା। ଏହି ଘଟଣା ବିଷୟରେ ଯାଜପୁର ଜିଲ୍ଲାପାଳ ଖବର ପାଇ 10,000 ଚିକିତ୍ସା ପାଇଁ ଅନୁଦାନ ପ୍ରଦାନ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ଯୋଗ ଜନ୍ମା ସାହିତ୍ୟିକା ତଥା ପଦ୍ମଶ୍ରୀ ଡକ୍ଟର ପ୍ରତିଭା ରାୟ ସମ୍ମାନଜନକ ଜ୍ଞାନପୀଠ ଚୟନ ବୋର୍ଡର ନୂତନ ଅଧ୍ୟକ୍ଷା ରୂପେ ମନୋନୀତ ହୋଇଥିବାରୁ ସମଗ୍ର ରାଜ୍ୟର 4.5 କୋଟି ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଅଟେ। ଏଭଳି ଏକ ସମ୍ମାନଜନକ ପଦବୀରେ ଡକ୍ଟର ପ୍ରତିଭା ରାୟ ମନୋନୀତ ହେବା ଓଡ଼ିଶାର ସାହିତ୍ୟ ଜଗତରେ ଗୌରବର ବିଷୟ ଅଟେ। ଡକ୍ଟର ପ୍ରତିଭା ରାୟ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଅଲାବୋଳ ଗ୍ରାମରେ ଜନ୍ମିତ। ଏହି ପ୍ରତିଟି ଯଶ ଯୋଗ ଜନ୍ମା ସାହିତ୍ୟିକା 2011 ତାଙ୍କର ଅନବଦ୍ୟ ସାହିତ୍ୟ କୃତି ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଡକ୍ଟର ରାୟଙ୍କର କାଳଜୟୀ ଉପନ୍ୟାସ ଓଡ଼ିଶାର ସମଗ୍ର ଜନଜୀବନ ତଥା ସାହିତ୍ୟ ପ୍ରେମୀମାନଙ୍କ ମଧ୍ୟରେ ଡକ୍ଟର ରାୟଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତାଙ୍କର ଏହି ସମ୍ମାନଜନକ ନିଯୁକ୍ତି ପାଇଁ ବାଲିକୁଦା ଏଡ଼ସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଆଇନଜୀବୀ ବୀର ନାରାୟଣ ପାତ୍ର, ସମାଜସେବୀ ଶିଶିର କୁମାର ବିଶ୍ୱାଳ, ସମ୍ୟବାଦୀ ନେତା ବିଜୟ କୁମାର ମହାନ୍ତି, ଡକ୍ଟର ବିଷ୍ଣୁ ଚରଣ ସ୍ୱାଇଁ, ଡକ୍ଟର ରାୟଙ୍କର ଶିକ୍ଷାଗୁରୁ ଶିକ୍ଷାବିତ୍ ଜଗତ ପ୍ରସାଦ ମହାନ୍ତି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅକ୍ଟୋବର 2 ରାଜ୍ୟରେ ଶାସକ ଦଳ ବିଜେଡ଼ିର ଜନସମ୍ପର୍କ ଯୋଜନା ଆରମ୍ଭ ହୋଇଥିଲା ବେଳେ ଭବାନୀପାଟଣା ବିଧାୟକ ଅନାମ ନାୟକ ନିଜ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରାରେ ଗାଁ ଗାଁ ବୁଲି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହ ବିଜେଡ଼ି ଦଳ ରାଜ୍ୟରେ ଏକ ବିକାଶର ଏକମାତ୍ର ବିକଳ୍ପ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ମୁନାର ଗ୍ରାମ ନିକଟରେ ଥିବା ଅନ୍ଧାର ନାଳ ନିକଟରେ ବିଦ୍ୟୁତ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚନ୍ଦ୍ରପୁର ଗ୍ରାମର ମାନସ ଦୋରାଙ୍କର ମୃତ୍ୟୁ ହୋଇଥିଲା। ଏହି ଅଘଟଣ ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ କୌଣସି ବିଦ୍ୟୁତ ବିଭାଗର ଅଧିକାରୀ ପହଞ୍ଚିନଥିବାର ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଠୋର ଗାଁ ଅଗ୍ରେସନ ଭବନରେ ଖାଟୁ ଶ୍ୟାମ ବାବାଙ୍କର ବିଶାଳ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଅଗ୍ରେସନ ଜୟନ୍ତୀ ଉପଲକ୍ଷେ ମାରୱାଡ଼ି ଯୁବମଞ୍ଚ ଆନୁକୂଲ୍ୟରେ ଅଧ୍ୟକ୍ଷ ରିଙ୍କୁ ଅଗ୍ରୱାଲଙ୍କ ନେତୃତ୍ୱରେ ଭାରତ ଦେଶ ସୁପ୍ରସିଦ୍ଧ ପଞ୍ଜାବରୁ ଗୀତିକାର ମୟଙ୍କ ଅଗ୍ରୱାଲ ଓ ରାୟପୁରର ବିନୟ ଅଗ୍ରୱାଲ ତାଙ୍କର ଭଜନରୁ ଭକ୍ତଙ୍କୁ ମନମୁଗ୍ଧ କରିଥିଲେ। ବାବା ଶ୍ୟାମର ପୂଜା ଅର୍ଚ୍ଚନା ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ସେଠାରେ ଶହ ଶହ ଭକ୍ତ ଭଜନ ଶୁଣୁଥିଲେ। ଏହି ଭଜନ କାର୍ଯ୍ୟକ୍ରମ ପ୍ରଥମ ଥର ଲାଠୋର ସହରରେ ହୋଇଥିବାରୁ ଭକ୍ତଗଣ ଅତ୍ୟନ୍ତ ଉତ୍ସାହିତ ଥିଲେ। ଆଜ ଲାଠୋର ଲାଠୋର ମେ ଓଡ଼ିଶା ରାଜ୍ୟ ମେ ମାରୱାଡ଼ି ୟୁବା ମଞ୍ଚ କେ ସଭି ଶ୍ୟାମ ପ୍ରେମିଓ ନେ ବହୁତ ହି ପ୍ୟାରେ କୀର୍ତ୍ତନ କା ଆୟୋଜନ କିଆ ହେ ବାବା ଶ୍ୟାମ କେ। और जैसे कि मुझे पता चला कि पहली बार ये लोग सभी श्याम प्रेमियों ने मिलकर इस प्यारे कीर्तन का आयोजन किया तो मुझे बहुत खुशी हुई। आज का हमारा यह प्रोग्राम अग्रसर जयंती के उपलक्ष्य में लाठोर मारवाड़ी युवा मंच करने जा रही है। श्याम दरबार लगा करके श्याम जी का भजन संध्या हो रही है और इसमें हमारे जो युवा साथी हमारे लाठोर शाखा के जितने भी भाई हैं उनका पूरा सहयोग है। ये लाठोर में पहली बार हो रहा है, श्याम बाबा का दरबार लगाया गया है और ये अग्रसर जयंती के उपलक्ष्य में मारवाड़ी युवा मंच और मारवाड़ी समाज दोनों ने मिलके किए हैं।
कटक जिला महांगा दाहापड़ा ग्रामर पद्मनाभ साहू को घरे गैस टांकी फाटिबारु अल्पके बढ़ती गले परिवार लोके गैस टांकी रे लीक थिबारु एभली घटना घटितिबारे परिवार लोके अभिजोग आनिछंती। गैस डिस्ट्रीब्यूटर टांकी को चेक न करी उपभोक्ता को देइथिबारु एभली घटना घटिछि। घटनास्थल रे अग्निशम विभाग कर्मचारी पहुंचि निया को आयत करिबा स टांकी को पाखरे थिबा पानी गढ़िया रे पकाइ देथिले। एही अघटन पई आखपाख अंचल रे एक भयर वातावरण देखा देथिला। विजु युवबाहिनीर ररुआ ब्लक स्तरीय प्रतिभा चयन मु हिरो मु ओडिशा कार्यक्रम भंजकियार चैतन्य प्रसाद महाविद्यालय परिसरें अनुष्ठित हो जाइछि। एही कॉलेजर अध्यक्ष सुभत चंद्र बारिक पौराहित्यरे मुख्य अतिथि भाव उपवाचस्पति सानंद मारांडी जोग देथिबा बेले सम्मानित अतिथि मयूरभंज सांसद रामचंद्र हांसदा स्थानीय विधायक मंगल सिंह मोदी आदिवासी उन्नयन परिषदर जिला अध्यक्ष देवाशीष मारांडी ररुआ ब्लॉक वीडियो ईश्वर चंद्र नायक प्रमुख जोगदे कार्यक्रम लक्ष्य और उद्देश्य संपर्क में आलोकपात करते ररुआ ब्लॉक बहु संख्यार महिला पुरुष एवं छात्र छात्री योगदान करते शेषर विपिन बिहारी महांत समस्त को धन्यवाद अर्पण करते। पारादीप्रे प्रथम थर पहुंचला मेमो ट्रेन। एक ट्रेन कटक भुवनेश्वर चलुवा बेले प्रथम थर पर पारादीप्रे चलला। पलासा ट्रेन बदल में पारादीप को चलला मेमो ट्रेन। एक ट्रेन सप्ताह को 6 दिन चलो जानवाप लोकों मनरे खुशी खेली जाइए। पारादीप्रे आसी ठीक समय पहुंचला मेमो ट्रेन। एारटी बगी लगी जमापड़ी महिला सरपंच स्वामी और दियर दादागिरी दोकानी को पिटिले घर भितर पशि महिला को बाड़े लुहा रोड रे माड़ मार दृश्य सीसीटीवी फुटेज रही। अभियुक्त मानक नाम रे तीनोटी फौजदारी मामला रुजु होई तथापि आसामी माने खुलम खुला बुलुथिबा अभियोग होई। अभियुक्त धमक चमक गाँ लोके भयभीत अवस्था रही। एपरी घटना देखा मिली कुजंग ब्लक अधीनस्थ हंसुरा पंचायत। अन्य पक्ष सरपंच आक्रोश शिकार होता व्यक्ति मान तरफ तीनोटी एताला कुजंग थाना रुजु होता बेले अपरपक्ष गोटे एताला रुजु हो। घटना तदंत चली खूब शीघ्र आसामी को गिरफ्त पुलिस कही। My name is Shabana Azmi and I wish Metro TV Bureau all the best.